ଜୁହାର, କୁଶଳ ଖବରରେ ସ୍ୱାଗତ। ବରଗଡ଼ରେ ପାର୍ବତୀ ଗିରିଙ୍କ 97ତମ ଜନ୍ମଜୟନ୍ତୀ ମହୋତ୍ସବ ପାଳନ ହୋଇଯାଇଛି। ବରଗଡ଼ ଏଚିଭର ହେଲ୍ପିଂ ହ୍ୟାଣ୍ଡର ପ୍ରମୁଖ ଦିବାକର ମାଝୀଙ୍କ ତତ୍ତ୍ୱାବଧାନରେ ସମାରୋହ ପାଳନ ହୋଇଥିଲା ବେଳେ ମୁଖ୍ୟ ଅତିଥି ହିସାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାମିନୀ ଭୋଇ ଆର୍ ସମ୍ମାନୀୟ ଅତିଥି ହିସାବରେ ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀ ଆର୍ ବିକାଶ ଗ୍ରୁପ୍ର ମୁଖିଆ ଡି ମୁରଲୀ କ୍ରିଷ୍ଣା, ରେନ୍ବୋ ପବ୍ଲିକ ସ୍କୁଲର ମୁଖିଆ ପାଣ୍ଡବ କର୍ଣ୍ଣ, ଆପ୍ର ଭବାନୀ ସାହୁ, ଆନ୍ତର୍ଜାତିକ ପର୍ବତରୋହୀ ଲିପିକା ସେଠ ପ୍ରମୁଖ ଯୋଗ ଦେଇଥିଲେ ଆର୍ ପାର୍ବତୀ ଗିରିଙ୍କ ଜୀବନଯାତ୍ରାକେ ସୋର କରିଥିଲେ। ଇ ଜନ୍ମଜୟନ୍ତୀ ସମାରୋହରେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ସମାଜ ଲାଗି କାମ କରୁଥିବା ଭିନ୍ ଭିନ୍ ଅନୁଷ୍ଠାନକେ ସମ୍ମାନିତ ବି କରାଯାଇଥିଲା। ମୋ ନାଁ ଦିବାକର ମାଝୀ, ମୁଁ ଏଚିଭର ହେଲ୍ପିଂ ଫାଉଣ୍ଡେସନର ସଭାପତି ହେଁ। ଆଜି ବନ୍ୟକନ୍ୟା ପାର୍ବତୀ ଗିରିଙ୍କ ଜନ୍ମତିଥିରେ ବହୁତ ବଢ଼ିଆ ଲାଗ୍ଲା ଯେ ଆମର ଏଚିଭର ଆଡ଼ୁ ଗୋଟେ ପ୍ରୋଗ୍ରାମ୍ଟେ କରିପାରିଲୁ, ଯେନ୍ଟାକି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଲୁ, ଆଉ ସେଥୁ ଯେନ୍ଟାକି ତାମାନେ ସାର୍ମାନେ ଆସିଥିଲେ, ଆଉ କେତେଟା ପ୍ରତିଭାମାନଙ୍କୁ ବି ଆମେ ଯେନ୍ମାନେ ପାର୍ବତୀ ଗିରି ଯେନ୍ତା ଗୋଟେ ସେବା କରିକିରି ଆସୁଥିଲେ, ହେନ୍ତା ହିସାବେ ଗୋଟେ ସେବାଟେ ତାକୁ ଦେଇପାରିଲୁ, ରଖେଇପାରିଲୁ। ବହୁତ ଧନ୍ୟବାଦ ରହିଛି ସବୁ ପାର୍ବତୀ ଗିରି ବିଚାରଧାରାକେ ନେଇକରି ବହୁତ ଲୋକ ବହୁତ କଥା କହିଲେ, ବହୁତ ବଢ଼ିଆ ଭାଷଣ ମାନେ ଦେଲେ, ଆଉ ସେଇଟା ଆମେ ଜାଣିପାରିଲୁ। ଆମେ ତ ନାଇଁ ଦେଖି ଆଜ୍ଞାକୁ, ସେ ପାର୍ବତୀ ମାମାକୁ ନାଇଁ ଦେଖି, ଲେକିନ୍ ଜାଣିପାରିଲୁ, ତାଙ୍କର କଥା ବିଚାର କଲୁ, ବହୁତ ଭଲ ଲାଗିଲା। ପହିଲା କରି ଆମେ ବରଗଡ଼କୁ 2 ବରଷ ଭୁବନେଶ୍ୱର ରାଜଧାନୀ କହିଥିଲୁ, ତାଙ୍କର ସ୍ମୃତି ସମ୍ମାନ ହିସାବରେ କହିଥିଲୁ, ଆର୍ ଜନ୍ମଦିନ କହିଥିଲୁ। ଏଥର ଫାର୍ଷ୍ଟ ଟାଇମ୍ ବରଗଡ଼ କଲୁ ଟାଉନ୍ ହଲ୍ଲୁ। ସେ ମୋତେ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବରଗଡ଼। କାରଣ କହିବେ ଆଜି ଗୋଟେ ମହାନ ବ୍ୟକ୍ତିତ୍ୱ ପାର୍ବତୀ ଜନ୍ମଜୟନ୍ତୀ ପାଳନ କରାଯାଇଛି, ଆପଣ ହିସାବରେ ଆସିଛନ୍, କାଣା କହିବେ? ନିଶ୍ଚିତ ଭାବେ ଆଜି ଆମର ଅଞ୍ଚଳ ଲାଗି, ଆମର ବରଗଡ଼ ଜିଲ୍ଲା, ଆମର ଓଡ଼ିଶା ପାଇଁ ବହୁତ ଗୋଟେ ଖୁସିର କଥା ଯେ ଆଜି ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜନ୍ମଦିନ, ଆଉ ଆଜି ଜନ୍ମଦିନ ଅବସରରେ ଆଜି ଆମର ଏଠାରେ ବହୁତ ସୁନ୍ଦର ଭାବେ ଗୋଟେ ତାଙ୍କର ଉତ୍ସବଟେ କରାହେଉଛି। ଖାଲି ଆଜି ଆମେ ଉତ୍ସବଟେ କଲେ ନା ହୁଏ, ଆପଣମାନେ ଜାଣୁଥିବେ ଯେ ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଗୋଟେ ଲକ୍ଷ୍ୟ ଥିଲା ସେ ସମାଜସେବା କରିବାଟା। ସେ ବହୁତ ଛୋଟ ବୟସରେ ସେ ଆମର ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ, ଆଉ ସେ ସବୁବେଳେ ଆମର ସବୁ କ୍ଷେତ୍ରର ଲୋକମାନଙ୍କୁ ତାମାନେ ତାଙ୍କର ସମାଜରେ କେନ୍ଦ୍ର ସେମାନେ ଭଲ କରିପାରିବେ, ସେ ଆମର କୁଷ୍ଠରୋଗୀ ଲୋକମାନଙ୍କୁ, ତଳ ଶ୍ରେଣୀ ଲୋକମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ସମାଜ କ୍ଷେତ୍ରରେ ସେ ସାହାଯ୍ୟ କରିଥିଲେ। ତ ଆଜି ଆମେ ଗୋଟେ ବାର୍ତ୍ତା ଦେବାକୁ ଯିମି ଯେ ଆମର ଯେଉଁ ପ୍ରକାର ବହ୍ନିକନ୍ୟା ପାର୍ବତୀ ଗିରି ତାଙ୍କ ଅନୁସରଣ କରିଛନ୍ତି ବହୁତ ଜିନିଷମାନେ, ଆମେ ତାଙ୍କର ଅନୁସରଣରେ ଆମେ ଯେତିକି ବି ଅଛୁ ସମସ୍ତେ ଜୀବନରେ ଆମେ ତାଙ୍କର ଅନୁସରଣ ନେଇକରି ଯଦି ଆମେ ସମାଜରେ କିଛି ଲୋକଙ୍କର ଭଲ କାମ କରିପାରିବା, ଲୋକଙ୍କର ଯେନ୍ ବି ସୁବିଧା ଅସୁବିଧା ଅଛି ଯଦି ଆମେ ଜୀବନରେ କରିପାରିବା, ତାହେଲେ ଆଜି ତାଙ୍କର ଜନ୍ମଦିନର ଗୋଟେ ଭଲ ସମର୍ପଣଟେ କରିପାରିବା ବୋଲି ମୋର ଆଶା। ବହୁତ ଦିନ ତାଙ୍କର ପୂର୍ଣ୍ଣାଙ୍ଗ ଗୋଟେ ପ୍ରତିମୂର୍ତ୍ତି ଗୋଟେ ଓରିଏଣ୍ଟାଲ ହୋଟେଲ ପାଖେ ବନା ହେଇଛି, କିନ୍ତୁ ସେଇଟା ପ୍ରପର ଆଧିକାରିକ ତରଫରେ ସେଇଟା ଉନ୍ମୋଚନ ନ ହେବା, ନିଶ୍ଚିତ ଭାବେ ସେଟା କେତେ ବହୁତ ଜଲ୍ଦି ହେଇପାରିବା। ମୁଇଁ ଆମର ଯିଏ ବି ଆମର ପ୍ରଶାସନ ଅଛନ୍, ତାଙ୍କ ସାଙ୍ଗେ କଥା ହେଲା କି ଆମେ ବହୁତ ଜଲ୍ଦି ତାଙ୍କର ଯେନ୍ତା ଉନ୍ମୋଚନ ହେଇପାରିବା, ସେଥିପ୍ରତି ଆମେ ଗୋଟେ କିଛି ପଦକ୍ଷେପ ନେମୁ। ଭବାନୀ ସାହୁ, ବରଗଡ଼ ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆମର ଏ ଅଞ୍ଚଳର ସ୍ୱାଭିମାନ ସମସ୍ତଙ୍କର ପ୍ରେରଣାର ସ୍ରୋତ ଏବଂ ଗାନ୍ଧୀବାଦୀ ବିଚାରରେ ଅନୁପ୍ରାଣିତ ହେଇଥିବାର ଆମର ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଆଜି ଆମେ ଜନ୍ମଜୟନ୍ତୀ ପାଳନ କରୁଛେ ବରଗଡ଼ରେ। ହେଲ୍ପିଂ ଫାଉଣ୍ଡେସନ ତରଫରୁ, ଏଚିଭର୍ସ ଫାଉଣ୍ଡେସନ ତରଫରୁ ଆଜି କାର୍ଯ୍ୟକ୍ରମ ହୋଇଛେ, ଆଉ ଆଜି ଆମେ ବହୁତ କିଛି ଜାଣିବାର୍କେ ପାଉଛୁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର କେନ୍ ପ୍ରକାରର ପାର୍ଟିସିପେସନ୍ ଥିଲା, କେନ୍ ପ୍ରକାରରେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା ସେ ପ୍ରକାରରେ ସେ ସମୟରେ କେନ୍ତା ବାତାବରଣ ଥିଲା, ଛୁଆଁଛୁତ୍କେ ନେଇକରି, ଜାତିବାଦକେ ନେଇକରି, ଏବଂ ଗୋଟେ ମହିଳାଟେ, ଗୋଟେ ଛୋଟ ବୟସର ମହିଳାଟେ ଘରୁ ବାହାରିକିନା ସ୍ୱାଧୀନତା ସଂଗ୍ରାମରେ ଝାଞ୍ଚ ଦେବାରଟା, ଆଉ ପରବର୍ତ୍ତୀ ଭାରତ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ପୁରା ନିଜର ଜୀବନକୁ ଉତ୍ସର୍ଗୀକୃତ କରବାରଟା, ଛୋଟ ଛୋଟ ଛୁଆମାନଙ୍କର ଲାଗି ମାତୃ ନିକେତନ ଖୋଲିକରି ସେ ଜାଗାରେ ଲୋକଙ୍କ ଲାଗି କାମ କରବାରଟା, ସେଟା ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିଙ୍କର ଲାଗି ଆମର ସମସ୍ତଙ୍କର ଲାଗି ପ୍ରେରଣାର ମାନେ ମାଇଲ ଷ୍ଟୋନ୍ ଭଳିଆ ରହିଛେ। ମୁଁ ଆଡଭୋକେଟ୍ ନିହାରିକା ଗିରି, ପାର୍ବତୀ ଗିରିଙ୍କ ନାତୁଣୀ। ଆଜି ଆମର ଏଚିଭର ହେଲ୍ପିଂ ଫାଉଣ୍ଡେସନ ତରଫରୁ ପାର୍ବତୀ ଗିରିଙ୍କର 97ତମ ଜନ୍ମବାର୍ଷିକୀ ପାଳନ କରାହେଲା। ତ ନିଶ୍ଚିତ ଭାବେ ପାର୍ବତୀ ଗିରି, ଯିଏକି ବିଶିଷ୍ଟ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ, ସେ ତାଙ୍କର 11 ବର୍ଷ ବୟସରେ କେମିତି ଭାରତ ଛାଡ଼ ସ୍ଲୋଗାନ କରିକି ମାନେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେ କେମିତି ଆମର ଜବାହରଲାଲ ନେହେରୁଠୁ ନେଇକି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ଗୋଟେ ସୁସମ୍ପର୍କ ଗଢ଼ିଛନ୍ତି। ତ ସେ ସବୁ ଜିନିଷ ଯୋଉଟାକି ଆମକୁ ଗୋଟେ ଆମ ପାଇଁ ଗୋଟେ ଗୋଟେ ବାର୍ତ୍ତା ଦିଏ, କିମ୍ବା ଆମେ ସେଥିପାଇଁ ଗୋଟେ ଗର୍ବ ଅନୁଭବ କରୁ। ତ ଆଜି ବହୁତ ଖୁସି ଲାଗିଲା ଯୋଉଟାକି ଆମର ଏଚିଭର ହେଲ୍ପିଂ ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରୋଗ୍ରାମ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରଖିକରି ଏଟାକୁ ଆଗକୁ ନେଇଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୁଶଳ ଖବର ୟୁଟ୍ୟୁବ ଚ୍ୟାନେଲ୍ କେ ସବସ୍କ୍ରାଇବ କରିକରି ବେଲ୍ ବଟନ୍ ଦବନ୍, ଆର୍ ଆମର ଭିଡ଼ିଓ କେ
ଲାଇକ୍ ଆର୍ ସେୟାର୍ କରବାର୍ ନାଇଁ ଭୁଲ୍ବେ।